ବାଘ ଓ ବଉଳା ଗାଈ। ଦିନକର କଥା। ବଉଳା ଗାଈ ସବୁଦିନ ଜଙ୍ଗଲକୁ ଘାସ ଚରିବାକୁ ଯାଇଥାଏ। ଏକ ଦିନ ବଉଳା ଗାଈ ବାଘ ହାବୁଡ଼ରେ ପଡ଼ିଗଲା। ବାଘ ବଉଳା ଗାଈକୁ ଖାଇବ ବୋଲି ଦୌଡ଼ିବାକୁ ଲାଗିଲା। ଆଉ ଗୋଟିଏ ଜାଗାରେ ବଉଳା ଗାଈକୁ ଅଟକାଇ ଦେଲା। ଆଉ ବଉଳା ଗାଈ ମଧ୍ୟ କ'ଣ ବଉଳା ଗାଈ ବାଘକୁ ଛାଡ଼ିଦେବା ପାଇଁ କେତେ କାକୁତି ମିନତି ହୋଇ ନେହୁରା କଲା। ହେଲେ ବାଘ ତା କଥା ଜମାରୁ ଶୁଣୁ ନଥାଏ। ବଉଳା ଗାଈ ଫୁଲର ରାଣ ଖାଇ କହିଲା ଓ ଫେରି ଆସିବି ବୋଲି କହିଲା। ବହୁତ କଷ୍ଟରେ ବାଘ ବଉଳା ଗାଈର କଥା ମାନିଲା ଓ ବଉଳା ଗାଈକୁ କହିଲା, ତୁ ଯଦି ମିଛ କହୁଥାଉ ତୋତେ ଓ ତୋ ଛୁଆକୁ ଦୁଇଜଣଙ୍କୁ ମାରିକି ଖାଇଦେବି ବୋଲି କହିଲା। ବଉଳା ଗାଈ ଫୁଲ ପାଖକୁ ଗଲା ଓ ବହୁତ କାନ୍ଦିଲା। ତାପରେ ବଉଳା ଗାଈ ବାଘ ପାଖକୁ ଫେରି ଆସିଲା। ବଉଳା ଗାଈକୁ ଦେଖି ବାଘର ଆତ୍ମା କାନ୍ଦି ପକାଇଲା ଓ ବଉଳା ଗାଈକୁ ଛାଡ଼ିଦେବାକୁ ସେ ମନସ୍ଥ କଲା। ବଉଳା ଗାଈର ସତ୍ୟତା ଉପରେ ବାଘର ହିଂସ୍ର ଆତ୍ମା ଶାନ୍ତି ପାଇଗଲା।